कहीं बाड़े में पिलो बड़ा बाबू डाको सीधा जीवन सारा जीवन काहे गलाय पुरा वो महाकाल ଭିତରେ ପଶିନା ଶୁଣି ଦିଅ ପିଲାଙ୍କୁ ଡାକି ଖାଇବାକୁ ଦିଅ ହଁ ଦିଆ ହବ ନା ଏଇଠିକି ଆସ ପିଲାଙ୍କୁ ଦିଅ ଖାଇବାକୁ ଦିଅ ନାଇଁ ନାଇଁ ତୁ ଦିଲ ଭାଇ ପାଖରେ ଗୁଟଉଥିଲୁ କଣ କରିବି ଆଲୋ କାଲେ କୋଇଠା ଖାଇ ଗାଡେ ରହ ତୁ ହୋଇ ଗାଲୁ ଭାଙ୍ଗି ଦେବି ଲୋ ଗାଲୁ ଭାଙ୍ଗି ଦେବି କାଲିକି ତୁ ଯାଏ ହୋଇ আমারি ଅଧିକାରୀ ମଉସା କୁକୁର ମାଛ ଘୁଷାରି ବି ଅଛି ଯାହା ହଉଛି আরে ঘুষুরি মহাসবর ঘরু ଯିବି ପଛେ ତୋର ଯାଉଛି କୁକୁର ମୁଁ କହିଲି ତୁ ସାଇଜ କରିବ କି ତୁ ପୋଜିସନ ଦେଖିକି ପାରୁଛୁ ମାରୁଛି ପୋଜିସନ ଦେଖିକି କେତେ ପୋଜିସନ ଶିଖିଛୁ କୃଷକ ঘুষুরি মহাসবর ঘরু ଯିବି ପଛେ ঘোষাড়ি বিদাণ্ডরে ঘোষাড়ি বিদাণ্ড আজ ঠারু হেলে হেলে পছে ଏଇଠି ଥିଲେ হ্যালো ପଳେଇଲା ମାଙ୍କଡ ମୁହା ତମେ ଆସ ତମ କଥା ମୁଁ মৌসা কি ফটা ফটে লাগে अरे पुआ মাড় ते मारू थला ना आउस थला ଆଉ ନା ସେ ମତେ ମରୁଥିଲା हां बसी दउ ମୁଁ थला ଦେଖି ପାରୁନଥିବ ତମେ ଆଉ ତମ ଦିହ ଶୁଣି ମୁଁ ଜାଣିଲି ତମ କଥା अरे तो केड़े थोपरा टाकरी तू ମୁଁ ଥୋବା ଭଳିଆ ଦେଖାଉଛି ଏଇଠି ଆଉ ନା ପିଲା ଖାଇବାକୁ ଦିଅ ନହେଲେ ଆହୁରି ଗାଳି ପିଲା ହଁ ଆଜି କିଛି ଖାଇବନି ଆସ ଭଲ କି ଖାଇବାକୁ ଦେଇ ଦିଅ ଆସିବେ ଦେ ତୁ ମୋର ବେକ ମାତ୍ର ପୁଅ ବାଡେଇକି ବଳ ବାଡେଇ ଦଉ ମାଗିବେ ଏଇଠି ବଳ କରେ ଆରେ ଆଉ କଣ ନାହିଁ ଏଇଠି ବଳ ଆରେ ପୁଅ ପୁଅରେ ଆରେ ଓ କରୁଛୁ ଭୟରେ ଓ କୋଣ ଯେ ବାଡଉ ବି ତ ପ୍ରାଣ ଯାଉଛି ଆଜ୍ଞା ବାପା କଣ ଲୋ ମୁଁ ତମକୁ ବାଟରେ ଖାଇବାକୁ ଦେଇନି ଡରି ଗଲେ ଦେଇଛ ପେଟ ପୁରିନି ଆଉ ତୁ ଏବେ କଣ ଖାଇବୁ ଭଲ କି ଖାଇବାକୁ ଦେ କଣ ଶିଖାଇବୁ କଣ ଖାଇବୁ କଣ ଶିଖାଇବୁ କାନ୍ଦି ପକେଇରେ ବାପା କାହିଁ ମିଛ କଥା କହିଲୁ ବୋଲି ପଡେ କଣ୍ଟ୍ରୋଲ ବହୁତ अरे तू मार के रखे सी ଓରିଜିନାଲ ପିଲାକୁ ଡାକ ଓରିଜିନାଲ ପିଲାକୁ ଡାକ ଏଇଟା କଣ ଆରେ ଖାଇବୁ ଖାଇବୁ ମିଶୁଛି